କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ଶିକାରୀ, 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀ ଓ ସହଯୋଗୀ ଗିରଫ, ନୟାଗଡ଼ ଅଞ୍ଚଳରୁ 2 ଜଣଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଡ୍ ଫ୍ରାଇଡେ ପାଇଁ ବିଏମ୍ସି ଗାଇଡ୍ଲାଇନ୍, ସର୍ବସାଧାରଣରେ ଏକାଠି ପର୍ବ ପାଳନ ମନା, ସର୍ବାଧିକ 50 ଜଣଙ୍କୁ ନେଇ ଚର୍ଚ୍ଚରେ ପାଳନ ହେବ ଉତ୍ସବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦିନ 11:15 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଆଜି କଟକ ସାରଳା ଭବନ ଯିବାର କାର୍ଯ୍ୟକ୍ରମ। ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ, 2 ଜଣ ଲୁଚି ରହିଥିବା ସନ୍ଦେହ। କାକାପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। ମୟୂରଭଞ୍ଜ ଉଦଳା ନାଗପାଳ ଓ କପ୍ତିପଦାର କୟାଁ ଖୁଣ୍ଟରେ ଚଢ଼ାଉ, 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଗଞ୍ଜେଇ ମାଫିଆ ଗିରଫ, ଲକ୍ଷାଧିକ ଟଙ୍କା ସୁନାଳଙ୍କର ସମେତ ଏକ ଦାମୀ କାର ଜବତ। ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ, ନଦୀଗାଁରେ ବିଳମ୍ବିତ ରାତିରେ ଲାଗିଲା ନିଆଁ, ଜଳିଗଲା 14 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୌଦ୍ଧରେ ଅଘଟଣ, ରାସ୍ତା ଉପରେ ଜଳିଗଲା କାର, ଡ୍ରାଇଭର ଫେରାର, ମନମୁଣ୍ଡା ଥାନା ଅନ୍ତର୍ଗତ କପାସରା ଛକରେ ଜଳୁଥିବା ଅବସ୍ଥାରେ କାର ଠାବ, ଗଞ୍ଜେଇ ଥିବା ସନ୍ଦେହ, ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନୟାଗଡ଼ରେ ପଥର ମାଫିଆଙ୍କ ଆତଙ୍କ, ଓଡ଼ଗାଁ ଥାନା ଗିରିଡ଼ିପଲ୍ଲୀ ଅଞ୍ଚଳରେ ବୃଦ୍ଧଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ନିଜ ଚାଷ ଜମି ପାଖେ ବେଆଇନ ପଥର ବ୍ଲାଷ୍ଟିଂ ଓ ଖଣି ଲୁଟ୍ ନେଇ ତହସିଲଦାରଙ୍କୁ କରିଥିଲେ ଅଭିଯୋଗ। ଆଜିଠୁ ରାଜ୍ୟରେ କମିପାରେ ତାତି, କାଳବୈଶାଖୀ ଆଶଙ୍କା ଥିବାରୁ କମିବ ଗ୍ରୀଷ୍ମ ପ୍ରବାହ, IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। 3 ଦିନ ହେଲା ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍।